ଗୋଟିଏ ପୋଖରୀ କୂଳରେ ଥିବା ଏକ ଗଛ ଉପରେ ଏକ ବୁଢ଼ା ମାଙ୍କଡ଼ ଆଉ ଦଳେ ପିଲା ମାଙ୍କଡ଼ ବସିଥିଲେ। ପିଲା ମାଙ୍କଡ଼ମାନେ ଦେଖିଲେ ପୋଖରୀ ଭିତରେ ଜହ୍ନ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ପିଲା ମାଙ୍କଡ଼ମାନେ ବହୁତ ଖୁସି ହୋଇଗଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ଆମେ ତାକୁ ଧରିବା। ତାପରେ ସେମାନେ ଜହ୍ନକୁ କେମିତି ଧରିବା ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ମାଙ୍କଡ଼ ଜହ୍ନକୁ ଧରିବା ପାଇଁ ଆଗ ବ୍ୟସ୍ତ ହୋଇ ପଡ଼ିଲା। ତେଣୁ ସେ କିଛି ଚିନ୍ତା ନକରି ପୋଖରୀ ଭିତରକୁ ଡେଇଁ ପଡ଼ିଲା। ହେଲେ ପୋଖରୀ ଭିତରେ ଜହ୍ନ ପାଇଲା ନାହିଁ। ପାଣି ଭିତରେ ଜହ୍ନ ଛୁ। ପାଣି ଭିତରେ ଥିବା ମାଙ୍କଡ଼ଟି ଗଛରେ ଥିବା ମାଙ୍କଡ଼କୁ ପଚାରିଲା, କୁଆଡ଼େ ଗଲା ଜହ୍ନ? ଗଛରେ ଥିବା ମାଙ୍କଡ଼ମାନେ କହିଲେ, ତୋ କ୍ଷୁଧା ଦେଖି ଜହ୍ନ ଡରିଗଲା। ଏହା ଶୁଣି ଓଦା ମାଙ୍କଡ଼ଟି ଗଛ ଉପରକୁ ଚଢ଼ିଗଲା। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନକୁ। ଜହ୍ନକୁ ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପଚାପ କଥା ହେଲେ, ନହେଲେ ଜହ୍ନ ଶୁଣିଦେବ। ସେମାନେ କଥା ହୋଇ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କ ହାତ ଧରାଧରି ହୋଇ ଗଛ ତଳକୁ ଲଟକିବ ଏବଂ ଚୁପଚାପ ଜହ୍ନକୁ ଧରି ପକାଇବ। ଏହିପରି ଯୋଜନା କରି ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏଁ ବୁଢ଼ା ମାଙ୍କଡ଼ଟି ଗଛରେ ଥାଇ ତାଙ୍କ କାମ ଦେଖୁଥିଲା। ମାଙ୍କଡ଼ମାନେ ଲଟକିବା ଆରମ୍ଭ କଲେ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକିଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳ ମଡ଼ କରି ଭାଙ୍ଗିଗଲା। ତାପରେ ସମସ୍ତ ପିଲା ମାଙ୍କଡ଼ ପୋଖରୀ ଭିତରେ ପଡ଼ି ଓଦା ଜୁଡ଼ୁବୁଡ଼ୁ ହୋଇଗଲେ। ଆଉ ଦେଖିଲେ ପୋଖରୀ ଭିତରେ ଜହ୍ନ ନାହିଁ। ଏହା ଦେଖି ବୁଢ଼ା ମାଙ୍କଡ଼ କହିଲା, ଆରେ ମୂର୍ଖ ମାନେ, ଜହ୍ନ ପୋଖରୀ ଭିତରେ ନାହିଁ, ଜହ୍ନ ଆକାଶରେ ଅଛି। ପୋଖରୀ ଭିତରେ ଥିବା ଜହ୍ନ ହେଉଛି ଆକାଶରେ ଥିବା ଜହ୍ନର ଛାଇ। ଏହି ଛାଇକୁ ଧରି ହେବ ନାହିଁ। ଏହା ଶୁଣି ପିଲା ମାଙ୍କଡ଼ମାନେ ଜାଣିପାରିଲେ ପୋଖରୀ ଭିତରେ ଥିବା ଜହ୍ନ ପ୍ରକୃତ ଜହ୍ନ ନୁହେଁ, ଏହା ହେଉଛି ଆକାଶରେ ଥିବା ଜହ୍ନର ଛାଇ।